Welcome everyone, I am Sunil. ଆଜି ଆମେ ସ୍ୱାଧୀନତା ଦିବସ ଭାଷଣ ଦେଖିବା। ପ୍ରଥମେ କହିବା, ମାନ୍ୟବର ସଭାପତି ମହୋଦୟ, ଆଦରଣୀୟ ଗୁରୁଜୀ, ଗୁରୁମା ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ 80ତମ ସ୍ୱାଧୀନତା ଦିବସର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଅଗଷ୍ଟ 15 ତାରିଖ ଆମ ଦେଶର ଏକ ପବିତ୍ର ଓ ଗୌରବମୟ ଦିନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମର ପ୍ରିୟ ଭାରତବର୍ଷ ବ୍ରିଟିଶମାନଙ୍କ ଦୀର୍ଘ 200 ବର୍ଷର ପରାଧୀନତାରୁ ମୁକ୍ତ ହୋଇ ସ୍ୱାଧୀନତା ହାସଲ କରିଥିଲା। ଆଜିର ଏହି ଶୁଭ ଦିନରେ ଆମେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗବତ ସିଂ, ଶହୀଦ ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ ଗୋପବନ୍ଧୁ ଦାସ ଏବଂ ଅନ୍ୟାନ୍ୟ ଅସଂଖ୍ୟ ବୀର ସଂଗ୍ରାମୀମାନଙ୍କ ବଳିଦାନକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେମାନଙ୍କର ଅତୁଳନୀୟ ତ୍ୟାଗ ଓ କଠୋର ସଂଗ୍ରାମ ଯୋଗୁଁ ଆଜି ଆମେ ଏକ ସ୍ୱାଧୀନ ଦେଶରେ ଶାନ୍ତିରେ ନିଶ୍ୱାସ ମାରିପାରୁଛୁ। ସ୍ୱାଧୀନତା କେବଳ ଏକ ଉପହାର ନୁହେଁ, ଏହା ଏକ ବଡ଼ ଦାୟିତ୍ୱ। ଜଣେ ଦେଶପ୍ରେମୀ ନାଗରିକ ଭାବରେ ଆମର କର୍ତ୍ତବ୍ୟ ହେଉଛି ଆମ ଦେଶର ଏକତା, ଶାନ୍ତି ଓ ପ୍ରଗତି ପାଇଁ ସଦାସର୍ବଦା କାର୍ଯ୍ୟ କରିବା। ପାଠ ପଢ଼ି ଭଲ ମଣିଷ ହେବା, ଗଛ ଲଗାଇବା, ନିଜ ପରିବେଶକୁ ସଫା ରଖିବା ଏବଂ ଅନ୍ୟକୁ ସାହାଯ୍ୟ କରିବା ମଧ୍ୟ ଦେଶ ସେବାର ଏକ ବଡ଼ ମାଧ୍ୟମ। ଆସନ୍ତୁ, ଆଜିର ଏହି ଗୌରବମୟ ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ନିଜ ନିଜ କର୍ତ୍ତବ୍ୟ ସଠିକ୍ ଭାବେ ପାଳନ କରି ଭାରତକୁ ବିଶ୍ୱର ଶ୍ରେଷ୍ଠ ଦେଶ ଭାବରେ ଗଢ଼ି ତୋଳିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଶେଷରେ କହିବା, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।